ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରଞ୍ଜିତ ପୁଣି ଆସିଛି ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ଯେଉଁଟାକି ମୁଁ ଆଜି ହେଲା 5 ଅକ୍ଟୋବର 2025, ମାନେ ରବିବାର। ବର୍ତ୍ତମାନ ଟାଇମ୍ 3:30 ହେଇଛି। ଆମେ କାଲି ରାତିରେ ଚାରି ପାଞ୍ଚ ଜଣ ସାଙ୍ଗ ଆମେ, ଯିଏ କୁଲୁ ଅଛି ସାଥିରେ, ନଣ୍ଡା ଭାଇ ଅଛନ୍ତି, ଗୌତମ ଅଛି, ଗୁଜୁନା ଅଛି, ଆମେ ଆଉ ମୁଁ, ଆମେ ମିଶିକି ପାଞ୍ଚ ଜଣ ଯାଇଥିଲୁ ପୁରୀ ବୁଲିବାକୁ ପୁରୀ କାଲି। ଆଉ ପୁରୀ ବୁଲାବୁଲି କରିସାରିଲା ପରେ ଏମିତି କାହିଁକି ହଠାତ୍ ମନ ହେଲା, ଆମେ ଚାରି ଜଣ ଆମେ ବାହାରିଥିଲୁ, ବାହାରିଗଲୁ କୁଆଡ଼େ ନା ଭାଇଜାଗ ଯିବା ପାଇଁ। ଆଉ ଭାଇଜାଗ ଯିବା ପୂର୍ବରୁ ବର୍ତ୍ତମାନ ଆସିକି ପହଞ୍ଚିଛୁ ବ୍ରହ୍ମପୁରର ସେଇ ଗୋପାଳପୁର ସି ବିଚ୍ରେ। ଆଉ ସେଇଠି ବର୍ତ୍ତମାନ ସେମାନେ ସବୁ କାର୍ରେ ଶୋଇଛନ୍ତି, ମୁଁ ଏଠି ବାହାରେ ବୁଲୁଛି ଆଉ ଏ ସୁନ୍ଦର ବାତାବରଣର ଉପଭୋଗ କରୁଛି। ବହୁତ ଶାନ୍ତି ଲାଗୁଛି ଏଠି। କେହି କୁଆଡ଼େ ନାହାନ୍ତି, ଦେଖନ୍ତୁ, କେହି କୁଆଡ଼େ ନାହାନ୍ତି। କେବଳ ଆମ କାର୍ଟି ଏଠି ଲାଗିଛି, ସେ ଆରପଟେ ଏଇଠି ଆମ କାର୍ରେ ସେ ପାଞ୍ଚ ଜଣ ଶୋଇଛନ୍ତି। ଏଇଥିରେ ସେ ଚାରି ଜଣ ଶୋଇଛନ୍ତି। ମୁଁ ଆସିକି ବୁଲୁଛି, ଗୋଟେ ଛୋଟିଆ ରିଲ୍ଟା କରୁଛି। ଦେଖିବା ସାଙ୍ଗମାନେ କ'ଣ କରୁଛନ୍ତି, କ'ଣ ନାହିଁ, ଆଉ ଦେଖେଇବା। ଚାରି କେହି ତ କିଛି ନାହାନ୍ତି, ଦେଖେଇବି କ'ଣ? ସି ବିଚ୍କି ଯିବାକୁ ବି ଏଡ଼େ ଜୋରେ ସମୁଦ୍ର ଗର୍ଜନ କରୁଛି ନା, ଭୟ ଲାଗୁଛି। ଆଉ ପୁରା ନିସ୍ତବ୍ଧ, କେହି କୁଆଡ଼େ ନାହାନ୍ତି। ଦେଖନ୍ତୁ, ନାହାନ୍ତି। ବସିକି ଚାରିପଟ ବୁଲୁଛି, କେହି କୁଆଡ଼େ ନାହାନ୍ତି। ପୁରା ଶୂନଶାନ, କେହି ବି ହେଲେ କୁଆଡ଼େ ନାହାନ୍ତି। ଆଉ ମୁଁ କ'ଣ ଏକୁଟିଆ ଇଏ କରି ମୋତେ ଭୟ ବି ଲାଗୁଛି। ଆଉ ସିଏ ଚାରି ଜଣ, ଚାରି ଜଣ ଯାକ କାର୍ ଭିତରେ ଶୋଇଛନ୍ତି। ଆଉ ଆପଣଙ୍କୁ ବି ଶୁଗା ଯାଉଥିବ ବୋଧହୁଏ ସି ବିଚ୍ର ସାଉଣ୍ଡଟା, ସମୁଦ୍ରର ଯେଉଁ ଲହଡ଼ି ଆସୁଛି, ସେ ଲହଡ଼ିର ସାଉଣ୍ଡଟା ଶୁଗା ଯାଉଥିବ। ପୁରା କେହି କୁଆଡ଼େ ନାହାନ୍ତି, ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ପୁରାପୁରି। 3:30 ବାଜିଲାଣି ଏବେ। ବର୍ତ୍ତମାନ ଜଷ୍ଟ ଜଣେ ଦୁଇ ଜଣ ଆସିଥିଲେ, ଜଷ୍ଟ ଏଇ ଜଣେ ଦୁଇ ଜଣ ଆସିଥିଲେ। ଆସି କ'ଣ କାମ ତାଙ୍କର ଥିଲା କି କ'ଣ, ଗଲେ କୁଆଡ଼େ। ବର୍ତ୍ତମାନ ମୁଁ ବୁଲୁଛି ସି ବିଚ୍ଟା। ଭାବୁଛି ନେଇକି ଯିବି ବୋଲି, କିନ୍ତୁ ମୋତେ ଭୟ ଲାଗୁଛି। ଆଉ କେବେ ସକାଳ ହଉ ଆଜ୍ଞା, ସକାଳ ହଉ, ମୁଁ ସି ବିଚ୍କୁ ନେଇକି ଯିବି, ଆପଣଙ୍କୁ ଦେଖେଇବି। ସୋ ତାପରେ ସକାଳ ହଉ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆଗକୁ କ'ଣ ହେଉଛି, କ'ଣ ନାହିଁ, ଆଉ ଜାଗାଟା କେମିତିଆ ଲାଗୁଛି। ଯଦି ଆପଣମାନେ କେହି ଆସିନାହାନ୍ତି ଏଇ ବ୍ରହ୍ମପୁର ଗୋପାଳପୁର ସି ବିଚ୍କୁ, ତାହେଲେ ଥରେ ଆସନ୍ତୁ, ଆସିକି ଦେଖନ୍ତୁ କେମିତି ଲାଗୁଛି ଏରିଆଟା। ବିନ୍ଦାସ ଲାଗିବ। ରହିଲି, ଜୟ ଜଗନ୍ନାଥ।